ଏବେ ଶୁଣ ବେ ଏବେ କାଳେ ବାକାଡ଼ିଆ ବେ ୟୁଟ୍ୟୁବରେ କମାଲ କରୁଛନ୍ତି ଜାଣିଛ ନା? ହଁ ଆମେ ରାଜି ଅଛୁ। ଆବେ ଶୁଣ ଆମ ମଧ୍ୟରୁ ଜଣକ ଦେହରେ ଭୂତ ଆସିବାର ଆକ୍ଟିଂ କରିବାକୁ ହବ। ନା ମୁଁ ବାବାଙ୍କୁ ଧୋକା ଦେଇପାରିବି ନାହିଁ। ଆବେ ତୁ ଚାଲ ଆଗ। ଆବେ ଶୁଣ ଆର ମୋର ବାବାଙ୍କ ଦେଇ ଯିବୁ ତୁ ଆ ପାଖରେ ରହିବୁ ହେଲା। ହଁ ହଉ। ସ୍କୁଲ ଛୁଟି ହେଇସାରୁ ଏ କାର୍ଯ୍ୟରେ ଲାଗି ପଡି। ହଁ ଆବେ ଶୁଣ ତାହେଲେ ଆମେ ଜଲ୍ଦି ପ୍ଲାନ୍ ଆରମ୍ଭ କରିବା। ଓକେ ଓକେ। ଆବେ ମୋତେ ଏଇ ବାବାଙ୍କ ଦାଢ଼ି ନିଶ ଦେଖି ଲାଗୁଛି ଯେ ବାବା ସତରେ ଜଣେ ବାକାଡ଼ି ବାବା। ଆବେ ଦାଢ଼ି କଥା କହୁଛୁ, ଦାଢ଼ି ତ ମତେ ଲାଗୁଛି ଯେମିତି ଦଳରେ ତିଆରି କରନ୍ତି। ନିଶ ତ ଛଡ଼ା ଅଖାରେ ତିଆରି ଲାଗୁଛି। ଚୁଟି କଥା ଛାଡ଼, ମେଣ୍ଢା ରୁମ ଥିଲା ବେଳେ ଯେମିତି ଦେଖା ହୁଏ ନା ଚୁଟି ସେମିତି ଦେଖା। ଆଉ ତୁ ତାକୁ କାଢ଼ିବା ପାଉନି କହୁଛୁ। ହଉ ଚାଲ ଚାଲ। ବାବା ଆମ ସାଙ୍ଗକୁ ଭଲ କରିଦିଅ। କ'ଣ ହେଇଛି ତୋର? ତାକୁ ଦେଖିଲେ ଲାଗୁଛି ସିଏ ନୁହେଁ, ତା ଦେହରେ ଆଉ କିଏ ପଶିଛି। ସିଏ ବହୁତ ସ୍ତ୍ରୀ ଲୋକଙ୍କ ପରି ବ୍ୟବହାର କରେ। ବାବା ସେଇ ସ୍କୁଲ ଘରେ ଜଣେ ସ୍ତ୍ରୀ ଲୋକ ମରିଥିଲା, ସତ ସତିକା ଭୂତ ପଳେଇ ଆସିନି ତ? ମତ୍ସ୍ୟ ମୋର ବାକାଡ଼ିଆ ବ୍ଲାଉଜଟା ସରିଯାଇଛି, ସେଥିପାଇଁ ମୁଁ ଯାଇପାରିବିନି। ମୁଁ ଜାଣିଥିଲି ଆପଣ ଆସିବେନି, ସେଥିପାଇଁ ମୁଁ ତାର ବାଟ ରଖି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ଷ୍ଟାଟସ୍ ଦେବି ଯେ ଭକ୍ତର ସାହାଯ୍ୟ ପାଇଁ ବାବା ମନା କରିବେନି। ମୁଁ ତାକୁ ସବୁ ଗ୍ରୁପରେ ସେୟାର କରିବି। ବାବା ଇଏ ଆପଣଙ୍କ ଫ୍ୟାନ୍ ଫଲୋଅରକୁ କମେଇ ଦେବ। ଠିକ୍ ଅଛି ଗଛ, ତାହେଲେ ମୋତେ ଯିବାକୁ ପଡ଼ିବ। ଚଲ।